ଆସି ନ ପାଇଲି ନିଆରେ ଦେଇଥିଲି ମୋ ପାଦ ଥାପି ସେଥିପାଇଁ ପାଇଗଲି କେତେ ଶାସ୍ତି ଜଳି ଜଳି ହେଇଛି ମୁଁ ମୁଠେ ପାଉଁଶ ଥ୍ୟାଙ୍କ ୟୁ ମୁଁ ତୁମ ଋଣ କେବେ ବି ଶୁଝିପାରିବିନି I love you. କ'ଣ ଆମେ ପୁଣି ଥରେ ନୂଆ ଲାଇଫ୍ ଷ୍ଟାର୍ଟ କରିପାରିବା? ମୁଁ ବି ସେଦିନ ଠିକ ଏଇ କଥା କହିଥିଲି, ହେଲେ ତମେ କ'ଣ କହିଥିଲ? ମାନସୀ ପ୍ଲିଜ୍, କ'ଣ ତମେ ବୁଝିପାରୁନ କି ବାର ବାର ସେ ଗୋଟେ ଜିନିଷ ରିପିଟ୍ କରି ଚାଲିଛ, ଭଲ ପାଇବା ପାଇଁ ପଇସା ଦରକାର ହୁଏନି, ହେଲେ ବାହାଘର ପାଇଁ ପଇସା ଦରକାର, ବାହାଘର ପାଇଁ ପଇସା ଦରକାର। ମୋ ପାଖରେ ଆଜି ବି ପଇସା ନାହିଁ, ହେଲେ ଭଲ ପାଇବା ଅଛି। ମୋ ସ୍ତ୍ରୀ, ମୁଁ ମ୍ୟାରେଜ୍ କରିସାରିଛି, ମୁଁ ତାକୁ ବହୁତ ଭଲ ପାଏ। ଠିକ୍ ଅଛି, ଯଦି ତମର କେବେ ବି କିଛି ବି ଦରକାର ପଡ଼େ ତ ମୋତେ କହିବ, ମୁଁ ନିଶ୍ଚୟ କରିବି। ନୂଆ ଚାକିରି ପାଇଁ ବେଷ୍ଟ ଅଫ୍ ଲକ୍। ଅବେଳା